ଗତ 13 ତାରିଖ ଦିନ ଆମେ ମଞ୍ଚେଶ୍ୱର ଥାନାରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ କି କିଛି ଆପରାଧିକ ପ୍ରବୃତ୍ତିର ଲୋକ ଜରିପାଟଣା ଠାରେ ସେ ବାଲିଯାତ୍ରା ପଡ଼ିଆ ପାଖରେ ଏକ ଅନ୍ଧାର ଜାଗାରେ ବସିଛନ୍ତି ଏବଂ ତାଙ୍କ ଗତିବିଧି ଅତି ଏକ ସନ୍ଦେହଜନକ ଲାଗୁଛି। ସେହି ଖବର ଆଧାରରେ ଆଇଆଇସି ମଞ୍ଚେଶ୍ୱର ଆମ ଅଫିସର ଅଞ୍ଜନା ବରାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ କି ସେ ସେହି ଖବରକୁ ଭେରିଫାଏ କରିବେ ଏବଂ ଯେତେବେଳେ ଆମର ଥାନା ଷ୍ଟାଫ୍ ଏବଂ ଅଫିସର ସେହି ଘଟଣାସ୍ଥଳକୁ ଯାଇ ପହଞ୍ଚିଥିଲେ ସେହି ଲୋକମାନଙ୍କୁ ସେଠାରେ ସେମାନେ ବସିଥିବାର ପାଇଥିଲେ ଏବଂ ତାଙ୍କୁ ଯେତେବେଳେ ଆମ ଅଫିସର ଏବଂ ଷ୍ଟାଫ୍ ଜେରା କରିଥିଲେ କି ରାତିର ସେହି ଅଡ଼ୁଆ ସମୟରେ ସେହି ଅନ୍ଧାର ଜାଗାରେ ସେମାନେ କ'ଣ କରୁଛନ୍ତି ବୋଲି ସେମାନେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତେଣୁ ସେହି ସନ୍ଦେହ ଆଧାରରେ ଆମେ ତାଙ୍କୁ ଥାନାରେ ଆଣି ଆଉ ଅଧିକ କଡ଼ାକଡ଼ି ଭାବରେ ଜେରା କରିଥିଲୁ। ଜେରା କରିବା ସମୟରେ ତଥା ଯେତେବେଳେ ଆମେ ତାଙ୍କୁ ସେହି ଜାଗାରୁ ଆଣିଥିଲୁ ତାଙ୍କ ପାଖରୁ ଆମେ ଗୋଟେ ଖଣ୍ଡା, ଗୋଟାଏ ଛୁରୀ, ଗୋଟେ କଟୁରୀ ଏବଂ ଗୋଟେ ଆଇରନ୍ ରଡ଼୍ ମଧ୍ୟ ପାଇଥିଲୁ ଏବଂ ତାଙ୍କୁ ଯେତେବେଳେ ଆମେ ଜେରା କରିଥିଲୁ ଜାଣିବା ପାଇଁ ପାଇଥିଲୁ କି ସେମାନେ ସେ ଜାଗାରେ ବସି ଡକାୟତିର ଯୋଜନା ପ୍ରସ୍ତୁତ କରୁଥିଲେ। ସେମାନେ ସେହି ରାସ୍ତାରେ ଯାଉଥିବା ବିଭିନ୍ନ ଟ୍ରକ୍ ଏବଂ NH-16 ଯାଉଥିବା ଗାଡ଼ିଗୁଡ଼ିକୁ ଟାର୍ଗେଟ୍ କରିଥାନ୍ତେ ଏବଂ ଯେହେତୁ ତାଙ୍କୁ ଜେରା କରିବା ସମୟରେ ଏବଂ ଆମେ ଯେତେବେଳେ ଆହୁରି ତଦନ୍ତ କରିଥିଲୁ ଏହି ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଆଗରୁ ମଧ୍ୟ ମଞ୍ଚେଶ୍ୱର ଥାନା ଏବଂ ଶହୀଦନଗର ଥାନାରେ ବିଭିନ୍ନ କେସ୍ ଗୁଡ଼ିକ ଥିବାର ମଧ୍ୟ ଜାଣିବାକୁ ପାଇଥିଲୁ। ସେହି ଘଟଣା ଆଧାରରେ ଏବଂ ଆମ ଅଫିସର ଅଞ୍ଜନା ବରାଳଙ୍କ ରିପୋର୍ଟ ଅନୁସାରେ ଆମେ ମଞ୍ଚେଶ୍ୱର ଥାନା କେସ୍ ନମ୍ବର 243/24 ରୁଜୁ କରିଥିଲୁ ଅଣ୍ଡର ସେକ୍ସନ 399 ଏବଂ 402 IPC। ଯେଉଁ ବ୍ୟକ୍ତିମାନଙ୍କୁ ଆମେ ଧରିବାରେ ସକ୍ଷମ ହୋଇଥିଲୁ ସେମାନେ ହେଉଛନ୍ତି ରୋହିତ ଭଞ୍ଜ, କାହ୍ନା ଭୋଇ, ସାଗର ଭୋଇ, ବାପି ଏଲିଏସ୍ ପ୍ରଭାତ ଜେନା, ଜୟ ହେମନ୍ତ ଏଲିଏସ୍ ବିକାଶ ବେହେରା। ଏହି ସମସ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ବିଭିନ୍ନ ସମୟରେ ମଞ୍ଚେଶ୍ୱର ଥାନା ଏବଂ ଶହୀଦନଗର ଥାନାରେ କେସ୍ମାନ ରୁଜୁ ଥିବାର ଆମେ ଜାଣିବାକୁ ପାଇଛୁ। ସମସ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଯେପରି ଆପଣଙ୍କୁ ପୂର୍ବରୁ କହିଲି ଆପରାଧିକ କେସ୍ମାନ ରୁଜୁ ରହିଛି ମଞ୍ଚେଶ୍ୱର ଥାନାରେ ଏବଂ ଶହୀଦନଗର ଥାନାରେ ଏବଂ ସେମାନେ ମଧ୍ୟ ସେହିଦିନ ତାଙ୍କର ଯୋଜନା ଥିଲା କି ସେହି ରାସ୍ତାରେ ରାତିର ଅଡ଼ୁଆ ସମୟରେ ଯେଉଁ ଗାଡ଼ିଗୁଡ଼ିକ ଯାଉଛନ୍ତି ସେହି ରାସ୍ତାରେ ବାଲିଗାଡ଼ି ତଥା ଅନ୍ୟାନ୍ୟ ଯାନବାହନ ସେହି ଗାଡ଼ିଗୁଡ଼ିକୁ ସେମାନେ ତାଙ୍କର ଟାର୍ଗେଟ୍ କରିଥାନ୍ତେ ଏବଂ ଡ୍ରାଇଭରମାନଙ୍କୁ ଟାର୍ଗେଟ୍ କରିକି ତାଙ୍କ ପାଖରେ ଯେଉଁ ପଇସା ରହୁଛି ତାକୁ ହିଁ ସେମାନେ ଛିନ୍ତାଇ କରିଥାନ୍ତି। ଆର୍ ୟୁ ସଫରିଂ ଫ୍ରମ୍ ସ୍ପିଚ୍ ଡିସଅର୍ଡର୍ସ ଅର୍ ଆର୍ ୟୁ ସଫରିଂ ଫ୍ରମ୍ ହିୟରିଂ ଲସ୍? ରିହାବ୍ସ୍କେପ୍ ବ୍ରିଙ୍ଗସ୍ ଟୁ ୟୁ ଦ କମ୍ପ୍ଲିଟ୍ ହିୟରିଂ ଆଣ୍ଡ ସ୍ପିଚ୍ ସଲ୍ୟୁସନ୍। ଆ ଟିମ୍ ଅଫ୍ ଏକ୍ସପର୍ଟସ୍ ଆର୍ ଦେୟର୍ ଟୁ ହେଲ୍ପ ୟୁ। କନ୍ସଲ୍ଟ ଅସ୍ ଟୁଡେ।